मुझे भूली जाए
আর সে বুঝাচ্ছে তার সাহা নেয় জাতি কর কি আছে এ মাদা ପ୍ରତ୍ୟେକ ମଦ୍ୟପ ମଦ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା କରିଛି ଆଉ ଦୋଳ ବି ଏଇଟା ଗୋଟିଏ ବାହାନା ଭଉଣୀର ଫୋଟ ନାହିଁ ଘରେ ଶହ ଶହ ଦେଶ ଭାଇ ହିସାବରେ ସେମାନଙ୍କର ଚର୍ଚ୍ଚା ନ କରି ତୁ ମଦ ପିଉଛୁ ମଦ ତମ ଝିଅ ମନୀଷର ବାହାଘର ଆଚ୍ଛା ଡଟ୍ ମୋର ତମକୁ ଗୋଟାଏ ପ୍ରଶ୍ନ ତମେ କହିଲେ ବାହାଘରରେ ଖୁସି ଅଛ କୁହ ଚୁପ୍ ହୋଇ ଠିଆ ହେଇଛ କାହିଁକି ମୋ ପ୍ରଶ୍ନ ଉତ୍ତର ଦିଅ ମୁଁ କହୁଛି ଭଣଜା ଦାଦି ନୁହନ୍ତି ଏ ବାହାଘରରେ ଆମେ ସମସ୍ତେ ଖୁସି ହସିଦେଲେ କେହି କେବେ ଖୁସି ହେଇଛନ୍ତି ନମ ଶ୍ୱଶୁର ଯଦି ଓଜନ ଥାନ୍ତା ତାହେଲେ ଜାଣିଥାନ୍ତା କେତେ ଓଜନରେ ହସିଲେ ତମେ ଦୁଃଖରେ ହସେ ଆଉ କେତେ ଓଜନରେ ହସିଲେ ତମେ ଖୁସିରେ ହସ ଏହି ନ ଜାଣିଲେ ମୁଁ ଠିକ୍ ଜାଣିଛି ଏ ହସ ହସ ଖୁସିରେ ହସ ନୁହେଁ ବାଧ୍ୟ ବାଧ୍ୟକତାର ହସ ନକଦେଖାମି ହସ ହସର ଅଭିନୟ କରୁଥିବା ତମେ ଜଣେ ଜଣେ ପ୍ରଖ୍ୟାତ ଅଭିନେତା ତମ ଝିଅ ବାହାଘରରେ ତମେ ଆଦ ଖୁସି ନୁହଁଟା ବରଂ ଗୋଟେ କଥା ଭାବିଥାନ୍ତୁ ସତେ ତମ ଝିଅ ମନୀଷା ତମ ଝିଅ ମନୀଷା ତମ ମୁହଁକୁ ଛେପ ପକେଇଛି ଛେପ ଚାଲିଛ ଚାଲିଛ ମୁଁ ସମ୍ରାଟ ଶାଶୁ ମାରୁଥାଏ ବୋହୂକୁ ବୋହୁ ଅଭିମାନୀ କାହାକୁ ମାରିବ ମାରୁଥାଏ ଚୁଲି ମୁହାକୁ ତମ ମନ ଭିତରେ ଯୋଉଥିବା ପ୍ରତିଶୋଧ ନିଆଁକୁ ନେବାକୁ ଯାଇ ତମେ ମୋତେ ପାଣି ଘର ସଜାଉଛ କେହି ନ ଜାଣିଲେ ମୁଁ ଠିକ୍ ଜାଣିଛି ତମ ଜଳିବାର କାରଣଟା ହଉଛି କଣ ତମ ଜଳିବାର କାରଣଟା ହଉଛି ଇତିହାସ ତମ ଝିଅ ମନୀଷା ଗୋଟେ ଢୁଲିଆ ଘରର ବୋହୁ ହେଇବ ମୋ ଭଣଦାର ବ୍ରେନ୍ଟା ପୁରା ଡିଜେ ମାରିଲା ଠିକ କହିଛି ମତେ ସେ ମଦ ପିଇଲେ ବି ଠିକ କଥା କହିଛି ଆଜି ସେ କହିଲା କାଲି ଆଉ କିଏ କହିବ ଧୀରେ ଧୀରେ ସମସ୍ତେ କହିବେ ମାନ ଗୋବିନ୍ଦର ଝିଅ ଗୋଟେ ଢୋଲିଆର ଭାଇକି ବାହା ହେଇଛି ତମେ ସେତେବେଳେ ମୁଣ୍ଡ ଟେକି ବାଟ ଚାଲିପାରିବ ତ ମୋତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଏ ମନୀଷାଟା ଏମିତି ଥାର୍ଡ କ୍ଲାସ୍ ବୁଦ୍ଧି କଲା କେମିତି ଯଦି କଲା ଗୋଟେ ଡିଜେ ବାଲାକୁ ଲଭ କଲାନି ଆଉ ତମେ ବାପା ମା ଦୁଇ ଜାଗା ବାହାଘରରେ ରାଜି ହେଇଗଲ ଆମେ ରାଜି ହେଲୁନି କିନ୍ତୁ ବାଧ୍ୟ ହେଲୁ କାହିଁ ବାହାଘର ନ କରିଥିଲେ କ'ଣ ହେଇନଥାନ୍ତା ଆରେ ଝିଅଟାକୁ ବାନ୍ଧି ଘରେ ପକେଇ ଦେଇଥାନ୍ତ ପୁଅକୁ ଗୁଣ୍ଡା ପୋଲ ପଠେଇ ଦଶ ପନ୍ଦର ପାର ପୁରା ଡିଜେ ଷ୍ଟାଇଲ କାଲି ଯେତେବେଳେ ତମର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ କହିବେ ତମେ କଣ କରିବ ମୋ ସେ ରଜତ ନାୟକ ମାରିଦେବେ କଣ କହିଲ
ରଙ୍ଗଦରକୁ ମାରିଦେବ। ଆରେ ଡାମରା ସାଉଟା ମୁଣ୍ଡରେ ବସିଲା ବୋଲି ମୁଣ୍ଡଟାକୁ କାଟିଦେବ ନା କ'ଣ? ତାକୁ ମାରିଦେଲେ ତମ ଝିଅଟା ବିଧବା ହେଇଯିବ। ଯେ ଦରକାର ପଡ଼ିଲେ ବିଧବା ଝିଅକୁ ସାରା ଜୀବନ ବସିବି। ମନୁଷ୍ୟ ଧୀରେ କିଛି ଭୁଲ ନାହିଁ ଜାଣ, ସବୁ ଭୁଲ ସେ ରଜତ ନାୟକର। ସେ ଡାକ୍ତର ହେଇନି ଯେ ନିଜର ଅବକାଶ ବାହାରେ କାମ କରୁଛି। ସେମିତି କଣ କଲା ଯେ ଝିଅଟାକୁ ତା ସହିତ ବାହା କରିବା ପାଇଁ ବାଧ୍ୟ ହେଲା? ଶୁଣ ନାରାୟଣ, ରଜତର କଥା ତାକୁ ଏମିତି ଅନବିଶ୍ୱାସ କରିଦେବି ଯେ ସେ ବଞ୍ଚିବା ଅପେକ୍ଷା ମରଣକୁ ବେଶୀ ଭଲ ପାଇବ, ଆଉ ସେ ବାଧ୍ୟ ହୋଇ ଆତ୍ମହତ୍ୟା କରିବ। ତମେ ରଜତକୁ ବଚାଅ, ମୁଁ ତା ଭାଇ ଶଙ୍କର ନାୟକ ଦୌଡ଼ି ଲଗେଇ ଝିଙ୍କା ପରେ ଝିଙ୍କା ନାହିଁ। କିନ୍ତୁ ଏବେ ଏଇ ସ୍ଥାନ ପରିବାର ଆଜି ଝିଅର ଚତୁର୍ଥୀ ଏ ରୁମ୍ଟା ହଉଛି ଝିଅ ଜୟିତ ରୁମ୍। ଚାଲନ୍ତୁ ଏବେ ଅକ୍ଷୟ ଯିବା।
I'm sorry.